ଓଡ଼ିଆ ସାହିତ୍ୟର ମୁଖ ହୃଦବାକ୍ୟ ଭାଙ୍ଗିଦିଅ ଭୁଲିଯାଅ ମୁଁ ପୁଣି ଫେରିଯିବି ଅତୀତର ମୋଡ଼କୁ ବାଟ ବଣା ହୋଇ। ହେଲେ ତମକୁ ରାସ୍ତା ଦେଖେଇବି ବତେଇବି। ଏବେ ପ୍ରେମ ବାଟରେ ଆସିଥିଲି କାହା ପାଇଁ ଅତିଥି ସାଜିଥିଲି। ଯଦିଓ କାଳେ ମୁଁ ଭଙ୍ଗା ହୃଦୟ ଯୋଡ଼ି ହେଇଯାଉ ଆଉ ତମ ମୋଠୁ ଭଲ ସାଥୀଟେ ମିଳିଯାଉ। ଚେହେରା ତମ ଝଲସୁଥାଉ ହୃଦୟ ତମ ହସୁଥାଉ। କିନ୍ତୁ କୁହ ତ ମତେ ମୁଁ ଫେରିବି କେମିତି? ଯଦି ଆଉ ଫେରି ପାରିବିନି ତେବେ ମତେ ଭାଙ୍ଗିଦିଅ, ମୋଡ଼ିଦିଅ, ମାରିଦିଅ, ସାରିଦିଅ। ଅସ୍ତିତ୍ୱକୁ ମୋର ଶେଷ କରିଦିଅ। ଅନାବଶ୍ୟକ ଅଦରକାରୀ କରିଦିଅ। ବାଟ ବଣାଠୁ ତ ଭଲ ଫେରିଯିବା ନା। ଭାଙ୍ଗିଦିଅ, ଭୁଲିଯାଅ, ମୁଁ ପୁଣି ଫେରିଯିବି ଅତୀତର ସେଇ ମୋଡ଼କୁ। ଏହିଭଳି ଅନେକ କବିତା ପାଆନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି।